जय जगन्नाथ सांग माने आम ऑलरेडी बाहरी सारचु आमर गंतव्य स्थल माने गोटे लॉन्ग ट्रिप रे आम बाहर सारचु ऑलरेडी सेटा तुम ऑलरेडी जाणी सारथियो जे आम कुआडे जाउचु थंबनेल लु आउ गोटे कथा हला आज ऑलरेडी हो गलानी 8:52 माने ऑलमोस्ट 9:00 बाजी गलानी आम ए केन्द्रापड़ा भी छाड़ी माने घर मु प्राय 5 किलोमीटर प्राय आस राजकनिका राइड पार्ट वन रास्ता देखे पाइव तुम्हें पार्ट टू भी देखे पाइव जोटा कि रिटर्न कला रास्ता यहाँ सेम रास्ता टिल कंटिन्यू करी मुझ भद्रक पर्यंत आद्रक रु मुझ भद्रक रु मुझे डाण पटे ने टूवर्ड्स मुझे खड़गपुर मुंबई रोड धरवि मुंबई रोड तो धरवि टिल मु कंटिन्यू करी आम खड़गपुर पर्यंत तापर खड़गपुर रु कलकाटा पर्यंत मुझे कंटिन्यू करी आउ रहा रिफ्यूल कथा मु रिफ्यूल ऑलरेडी मुझे कर सारी जोटा कि तुम मैंने जानवाक पाइव जो भुवनेश्वर रु जो दिन मुझे रिटर्न कला बेल तो रिफ्यूल करी पुणी रिटर्न कला बेल मुझे ऑलरेडी रिफ्यूल करदे आज चांदबाली रिफ्यूल करने को पड़ोनी जोटा कि भल कथा मो टाइम भी बंची देन रिफ्यूल मुझे करी कौटी आते कोमीटर रिफ्यूल हे से तुम देखा पड़ो मत जहाँ लगुच गाड़ी ऑलरेडी चली सारी प्राय 50 किलोमीटर गाड़ी चली सारी तथा तो मुझे रिफ्यूल कला बेलू प्राय कोलाघाट पाखापाखी हो तुम जितेटा रिफ्यूल करी जहाँ करी मुझे तुमको ब्लग्रे जनईबी आईटा मोर मार्केट एरिया आउ जितेटा ब्लग तुम आगुरु देखुच बा देखीच ताकू तुम मत कमेंट्स जन पार जो तुमको कमी कौन लगुच हम एबे आली पहुंच जाइछु आमर एबे आसी गला हम एबे एंट्री गलु चांदवाली जोटा कि हमर भद्रक रे अछि एटा हला चांदवाली मार्केट मु सब बेले एही मार्केट रु आ आगर गोटे पेट्रोल पंप पड़िबो जोटा कि मोर डाहाण पटे थिबो जो पेट्रोल पंपटा मोर डाहाण पटे थी से पेट्रोल पंप रु मु पेट्रोल भरिकी निए से इंडियन ऑयल माइलेज पूरा जहाँ मुझे जितकी माइलेज गोटे किलोमीटर भी एपट सेपट हम मैं इतने सुंदर माइलेज दिए गाड़ी जोटा डाहाण पटे तुम मैंने देख पार्थ से तुम जोटा हूँ काली मंदिर
ଡାହାଣ ପଟେ ମୋର ହେଉଛି କାଳୀ ମନ୍ଦିର। ଏଇଟା କାଳୀ ମନ୍ଦିର ଦେଖିନିଅ, ଏଇଠି ସେ ମେଳା ଚାଲେ ଯେଉଁଟା କି 12 ଦିନ ଯାତ୍ରା ନା କ'ଣ ହୁଏ। ବାଏ ବାଏ ଚାନ୍ଦବାଲି। ଏମିତିଆ ଲୋକଙ୍କ ଠାରୁ ଦେଖିକି ଚଲେଇବ, ତମ ସ୍ପିଡ଼ରେ ମାଡ଼ିଯିବ, ସେମାନେ ପଶିଯିବେ। ହାଏ ସାଙ୍ଗମାନେ, ଯେମିତି ଦେଖିପାରୁଥିବ ମୁଁ ଏବେ ଆମର ଭଦ୍ରକ ଏନ୍ଏଚ୍ରେ ଅଛି। ଭଦ୍ରକ ଚରମ୍ବା ଜଷ୍ଟ କ୍ରସ୍ କରିଛି ଏବେ, ଆଉ ପ୍ରାୟତଃ ଟାଇମ୍ ବହୁତ ଟାଇମ୍ ଲାଗିଯିବ। ଆଜି ଆମେ ଏମିତି ଲେଟ୍ରେ ବାହାରୁଛୁ, ଯେମିତି ତମେ ପୂର୍ବ ଭିଡ଼ିଓରେ ଦେଖିବାକୁ ପାଇଥିଲା। ଆଉ ହେଲା କ'ଣ, ଆଜି ଗାଡ଼ିର ପ୍ରେସର୍ ତ ଏମିତି ବି କମ୍ ଥିଲା, ତା'ପରେ ମୁଁ ଗାଡ଼ିର ପ୍ରେସର୍ କାଲି ରାତିରେ ଚେକ୍ କରିଥିଲି, କାରଣ ପୂର୍ବ ରାଇଡ଼୍ରେ ଯାହା ଭୁଲ ହେଇଥିଲା ସେଟାକୁ ଆଉ ରିପିଟ୍ କରିବାଟା ଠିକ୍ ମନେ କଲିନି। ଆଉ ଏମିତି କିଛି ଗାଡ଼ି ଅଛି, ଆଉ ଆମେ ଅଲରେଡ଼ି ବ୍ରେକ୍ଫାଷ୍ଟ ଆମର ଅଲରେଡ଼ି କମ୍ପ୍ଲିଟ୍ ସରିଯାଇଛି। ଆମେ ଏବେ ଚାହା ବି ଆମେ ୱେଟ୍ କରିଥିଲୁ, ଚାହା ଅଲରେଡ଼ି ପିଆ ସରିଯାଇଛି, ଏବେ ଆମେ ରାଇଡ଼୍ କଣ୍ଟିନ୍ୟୁ କରିବା। ଓକେ ଭାଇମାନେ, ଯେମିତି ତମେ ଦେଖୁଛ ଆମେ ଏବେ ବାଲେଶ୍ୱର କ୍ରସ୍ କରୁଛୁ, ବାଲେଶ୍ୱରକୁ ଏବେ ବାଇପାସ୍ କରିବୁ। ଆଉ ଆମେ ଭଦ୍ରକ ଭଲରେ ଭଲରେ କ୍ରସ୍ କରିଗଲୁ। ରାସ୍ତା କଣ୍ଡିସନ ଭଦ୍ରକର ମୋଟାମୋଟି ଉପରେ କହିବାକୁ ଗଲେ ବେଶୀ ଖରାପ ନାହିଁ କି ବେଶୀ ବି ଠିକ୍ ନାହିଁ। ବହୁତ ଜାଗାରେ ଡାଇଭର୍ସନ୍ ଅଛି, ଆଉ ବହୁତ ଜାଗାରେ ଡାଇଭର୍ସନ୍ ଯେଉଁଗୁଡ଼ା ସବୁ ଥିଲା ସେଗୁଡ଼ା ସବୁ କାମ ଅଲରେଡ଼ି ସରିଗଲାଣି। ତେଣୁ ରାସ୍ତା କହିବାକୁ ଗଲେ 30% ଖରାପ ଅଛି ଡାଇଭର୍ସନ୍, ଆଉ 70% ରାସ୍ତା ପୁରା ଠିକ୍ ଠାକ୍ ହେଇଗଲାଣି। ପୁରା ଏମିତିଆ ରାସ୍ତା ପାଇବ, ଡାଇଭର୍ସନ୍ ହେଲେ ବି ଏମିତିଆ ତଳ ରାସ୍ତା ଯେମିତିଆ ସେମିତିଆ ରାସ୍ତା ତୁମେ ପାଇଯିବ ସର୍ଭିସ୍ ରୋଡ଼୍ରେ। ଆଉ ଏଇଟା ଯେଉଁଟା ବାମ୍ପଟା ଅଛି ଗଛଗୁଡ଼ାକ, ଏଇଟା ବୋଧେ ବିଲା ଟାୟାର୍ସର ବାଉଣ୍ଡ୍ରି। ଦେଖିବା ଆଗରେ ଗୋଟେ ହମ୍ପସ୍ ଅଛି ସ୍ପିଡ଼୍ ବ୍ରେକର୍, ଯେଉଁଥିରେ କି ମୋର ବାରମ୍ବାର ଏଇ ରାସ୍ତାରେ କ୍ରସ୍ କଲାବେଳେ ଗାଡ଼ିର ତଳଟା ଟଚ୍ ହୁଏ। ଏଇଟା ବିଲା ଟାୟାର୍ସ। ଏଇଟା ଆସିଗଲା ଆମର ରେଲୱେ କ୍ରସିଂ, ଯେଉଁଟାକି ବିର୍ଲା ଟାୟାର୍ସରୁ ଯେଉଁ ଟାୟାର୍ସ ଗୁଡ଼ାକ ସବୁ ବାହାରକୁ ଯାଏ ରେଲ ମାନେ ଟ୍ରେନ୍ ଏଇ ବାଟେ କ୍ରସ୍ କରେ, ସେଥିପାଇଁ ଏଇଟା ରେଲୱେ କ୍ରସିଂଟା ବିର୍ଲା ଟାୟାର୍ସର। ଏଠି ଟ୍ରେନ୍ କେବେ ଯିବାର ମୁଁ ଆଜି ପର୍ଯ୍ୟନ୍ତ ଦେଖିନି, ଖାଲି ମୁଁ ଆକୁ କ୍ରସ୍ କରୁଛି। ଆଉ ଇଏ ଗେଟ୍ଟା ସବୁବେଳେ ଓପେନ୍ ହେଇଥାଏ, କେବେ ଟ୍ରେନ୍ ଯିବାର ତ ମୁଁ ସେମିତି ଦେଖିନି। ଦିନେ ଦେଖିଥିଲି ଗୋଟେ ଇଞ୍ଜିନ୍ ଯାଉଥିଲା, ନହେଲେ ଆଉ ବାଧ୍ୟ ବଗି ଫଗିକି ଯିବାର ମୁଁ ଆଜି ଯାଏଁ ବି ଦେଖିନି। ଏଇ ଜାଗାରେ ପ୍ରୋବ୍ଲେମ୍ ହୁଏ। ଆମେ ଆସିକି ମହାଣ୍ଡିଶାଳରେ ପହଞ୍ଚିଯାଇଛୁ ହୋଟେଲରେ, ଯେଉଁଠିକି ମୁଁ ପ୍ରାୟ ଟାଇମ୍ ବି ଖାଇ ଆସିଲି, ମାନେ କାଲକାଟା ଆଉ ଗାଁକୁ ଗଲାବେଳେ ଏଇ ହୋଟେଲରେ ହିଁ ମୁଁ ଲଞ୍ଚ ଫଞ୍ଚ କରେ। ଆମର ଲେଟ୍ ତ ହେଇଥିଲା କିନ୍ତୁ ଟାଇମ୍ ମେକଅପ୍ ଅଲରେଡ଼ି ହେଇଗଲା, କାରଣ ଆମେ ଆସି ଏକଟାରେ ପହଞ୍ଚିଯାଇଛୁ। ଆଉ ଏଠି ଖାଇକି ପୁରା ରେଷ୍ଟ ନେଇକି ତିନିଟାରେ ବାହାରିବୁ, ତିନିଟାରେ ବାହାରିଲୁ ସେ ରାତି 8-9 ସୁଦ୍ଧା ଆମେ କାଲକାଟାରେ ଇନ୍ କରିଛୁ। ଆଉ ରହିଲା କଥା ଏଠିକାର ପ୍ରାଇସ୍, ଆଫୋର୍ଡେବଲ୍ ପ୍ରାଇସ୍ ଆଉ କମ୍, ମାନେ ତୁମକୁ ଟ୍ରାଭେଲ୍ କରିବା ପାଇଁ ସେଗୁଡ଼ୁ ଭଲ ଅଛି। ତ ଆମେ ଅର୍ଡ଼ର୍ କରିଦେଇଛୁ, ମମିଙ୍କର ହେଉଛି 1 ପ୍ଲେଟ୍, ଆଉ ମୋର ହେଉଛି ବିରିୟାନୀ 800, ତା'ପରେ ଆମେ ଦେଖାଉଛି। ଆଉ ଆଉ ଗୋଟେ କଥା ହେଲା, ବହୁତ ମାନେ ଖରା ଗରମ ଥିଲା, ପ୍ରାୟ ଭଦ୍ରକ ପାଖରୁ ଏଇ ଯାଏଁ ପ୍ରବଳ ଗରମ, ଗାଡ଼ି ସ୍ପିଡ଼୍ ବି ଚଲେଇ ହେଉନି। ସୋ ଅର୍ଡ଼ର୍ ଆସିସାରୁ ତା'ପରେ ଆମେ ଦେଖୁଛେ। ଯେମିତିକି ଦେଖୁଛ ମୋର ବିରିୟାନୀ ଆସିସାରିଛି, ବିରିୟାନୀରେ ଗୋଟେ ଅଣ୍ଡା ରାଇସ୍, ଆଉ ଏଠି କଚୁମ୍ବର ଅଛି, ଏଠି ସୁପ୍ ଅଛି, ସେପଟେ ମମିଙ୍କର ବି ଅର୍ଡ଼ର ଅଲରେଡ଼ି ଆସିସାରିଛି। ଭାଇମାନେ ତମେ ଯେମିତି ଦେଖିପାରୁଥିବ ମୁଁ ଆସିକି ପ୍ରାୟ ହେଇଗଲିଣି ଜଳେଶ୍ୱର କ୍ରସ୍ କରିକି ବର୍ଡ଼ର୍ରେ ବି ଛିଡ଼ା ହେଇଛି, ଯେଉଁଟାକି ଏଠି ମୁଁ ଓଡ଼ିଶାରେ ଛିଡ଼ା ହେଇଛି। ଆଉ 500 ମିଟର ଆଗକୁ ଗଲା ପରେ
ମୋତେ ଆସିଯିବ କାଲକାଟାର ମାଟି ଆସିଯିବ ଯେଉଁଟାକି ମଝିରେ ବର୍ଡ଼ର ଅଛି ଆଉ ଗାଡ଼ିର କିଛି ଭ୍ୟୁ ଏମିତି ଅଛି ଆଉ ଭାଇମାନେ ଯେଉଁଟା ତୁମେ ଦେଖିପାରୁଥିବ ମୋର ଠିକ୍ ଫ୍ରଣ୍ଟରେ ସେଠି ଦେଖାହେଉଛି ନା ନାହିଁ ହ୍ୱାଇଟ୍ କଲର୍ ମୁଁ ଦେଖାଇ ଦେଉଛି ସେଇ ଯେଉଁ ହ୍ୱାଇଟ୍ କଲର୍ଟା ଦେଖୁଛ ସେଇଟା ହେଉଛି ଓଡ଼ିଶା ଆଉ କାଲକାଟା ବର୍ଡ଼ର ମୁଁ ଏଠି ଓଡ଼ିଶାରେ ଅଛି କିନ୍ତୁ ସେଇ ହ୍ୱାଇଟ୍ କଲର୍ ବିଲ୍ଡିଂଟା କ୍ରସ୍ କରିଗଲା ପରେ ମୁଁ କାଲକାଟାରେ ଏଣ୍ଟ୍ରି କରିଯିବି ଭାଇମାନେ ଆମେ ଏଇଠି ଛିଡ଼ା ହେଇଥିଲୁ ଆମେ ଏଇଠି ଛିଡ଼ା ହେଇଥିଲୁ ଯେଉଁଟାକି ତୁମେ ଦେଖିବାକୁ ପାଇଥିଲ ଖାଇବା ମୋଟାମୋଟି ଉପରେ କହିବାକୁ ଗଲେ ଏତେ ଖାସ ନଥିଲା ମୋତେ ଜମାରୁ ବି ଭଲ ଲାଗିଲାନି ସତ କଥା କହୁଛି ଜମାରୁ ମୋତେ ଭଲ ଲାଗିଲାନି ଆଉ ଏଇଠି ସବୁ ଟ୍ରକ୍ ମାନେ ସବୁ ରେଷ୍ଟ ନିଅନ୍ତି ଯେଉଁମାନଙ୍କର ବର୍ଡ଼ର ମୋତେ ଯାହା ଲାଗୁଛି ମୁଁ ସିଓର ନାହିଁ ଯେଉଁମାନଙ୍କର ବର୍ଡ଼ର କ୍ଲିୟରାନ୍ସ ନଥାଏ ବୋଧେ କ୍ଲିୟରାନ୍ସ ଆସିବା ପର୍ଯ୍ୟନ୍ତ ଏଇଠି ସମସ୍ତେ ରେଷ୍ଟ ନିଅନ୍ତି ତାପରେ ଫର୍ଦର ଆଗକୁ ବଢ଼ନ୍ତି ଆଉ ଏଇଟା ଆମର ଆସିଗଲା ଟୋଲ୍ ଗେଟ୍ ଟୋଲ୍ ତ ଆମ ବାଇକ୍ ପାଇଁ ପଡ଼ୁନି ଆଉ ତାଙ୍କର କାର୍ ଆଉ ଟ୍ରକ୍ ଫ୍ରକ୍ ପାଇଁ ପଡ଼େ ବାଇକ୍ର ଅଲ୍ ଇଣ୍ଡିଆ ଟୋଲ୍ ପଡ଼ିବନି ଖାଲି ଏ ଯେଉଁ ଆମର ଜମୁନ ଏକ୍ସପ୍ରେସ୍ ହୁଏ ଦିଲ୍ଲୀ ଫିଲ୍ଲୀ କଥା ଛାଡ଼ିଦେଲେ ଆଉ ଇଆଡ଼େ ଟୋଲ୍ ପଡ଼େନି ଏଇ ଯେଉଁ କୋଠା କଥା କହୁଥିଲି ହ୍ୱାଇଟ୍ କଲର୍ ବିଲ୍ଡିଂ ଏଇ ବିଲ୍ଡିଂଟା ହିଁ ତୁମେ କ୍ରସ୍ କରିଗଲେ ଏଇ ବିଲ୍ଡିଂଟା ତୁମେ କ୍ରସ୍ କରିଗଲେ ଏଣ୍ଟ୍ରି ହେଇଯିବ ୱେଷ୍ଟ ବେଙ୍ଗଲରେ ଆମେ ଏବେ ଏଣ୍ଟ୍ରି ହେଇଗଲେ ୱେଷ୍ଟ ବେଙ୍ଗଲରେ ଓଡ଼ିଶା ଗୁଡ୍ ବାଏ ଓଡ଼ିଶା ସି ୟୁ ନେକ୍ସଟ ଟାଇମ୍ ବାଏ ବାଏ ଓଡ଼ିଶା ବାଏ ବାଏ ସାଙ୍ଗମାନେ ତୁମମାନେ ତ ଦେଖିବ କିନ୍ତୁ ମୋର ଓଡ଼ିଶା ବୁଲିବା ମାସକର ଏତିକି ଥିଲା ଆଉ ଏବେ ଯାହା ବି ବ୍ଲଗ୍ ଆସିବ ସବୁଗୁଡ଼ାକ ୱେଷ୍ଟ ବେଙ୍ଗଲରେ ଆସିବ ମାନେ କାଲକାଟାରେ ସୁଟ୍ ହେବ ଆଉ ନେକ୍ସଟ ଟାଇମ୍ ଓଡ଼ିଶା ଆସିଲେ ଆଉ କିଛି ନୂଆ ସାଙ୍ଗ କରିବା ନୂଆ ଭିଡ଼ିଓ କରିବା ଆମେ ମିଶିବା ନୂଆ ନୂଆ ଜାଗା ଏକ୍ସପ୍ଲୋର୍ କରିବା ରାଇଡ୍ କରିବା ଇଏ ତ ଷ୍ଟାର୍ଟ ମାତ୍ର ଆହୁରି ବହୁତ କିଛି ଆଗକୁ ଅଛି କରିବା ପାଇଁ ଆଉ ଏବେ ଆମେ ୱେଷ୍ଟ ବେଙ୍ଗଲ ମାନେ ପଶ୍ଚିମବଙ୍ଗ ମାଟିରେ ଏବେ ଚାଲିଛେ ଏଇଠି ଚେକ୍ପୋଷ୍ଟ ଅଛି ୱେଲକମ୍ ଟୁ ୱେଷ୍ଟ ବେଙ୍ଗଲ ଆମେ ଏବେ ଅଫିସିଆଲି ୱେଷ୍ଟ ବେଙ୍ଗଲ ଏଣ୍ଟ୍ରି ହେଇଗଲେ ଚାଲ ଏବେ ବହୁତ ବାଟ ଅଛି ଏବେ ନେକ୍ସଟ ଆମର ଜାଗା ଆସୁଛି ଯେଉଁଟା ସେଇଟା ହେଉଛି ଖଡ଼ଗପୁର ଆସିବ ଖଡ଼ଗପୁର କିନ୍ତୁ ଆମେ ସପେଜ ନେବାନି ବାଲେଶ୍ୱର ସବୁ ଜାଗା ଭଳିଆ ଭଦ୍ରକ ବାଲେଶ୍ୱର ଭଳିଆ ବାଇପାସ୍ କରିକି ଆମେ ଖଡ଼ଗପୁରରୁ ଡାହାଣ ପଟେ ନେଇଗଲେ କାଲକାଟା ଏଣ୍ଟ୍ରି ହେଇଯିବା ଖଡ଼ଗପୁର ତୁମେ ଯଦି ବାଁ ପଟେ ନେଉଛ ତାହେଲେ ତୁମେ ଏଣ୍ଟ୍ରି ହେବ କୁଆଡ଼େ ମାନେ ସମ୍ବଲପୁର ଆଉ ତୁମର ମୁମ୍ବାଇ ରୋଡ଼ ଖଡ଼ଗପୁର ଯଦି ତୁମେ ବାଁ ପଟେ ନେଲ ଆଉ ଡାହାଣ ପଟେ ସିଧା ରାସ୍ତା ତୁମେ ଧରିକି ଚାଲିବ ତୁମର ଆସିବ ଖଡ଼ଗପୁର କଲିକତା ଆସିବ ତାପରେ ତୁମର ଦିଲ୍ଲୀ ପୁରା ସିଧା ରାସ୍ତା ଦିଲ୍ଲୀ ତୁମର ଯାଇଛି ସିଲିଗୁଡ଼ି
आसाम बसम आड़े सीधा रास्ता जाए। एबे आम आसिक पहुँच जाइए आम खड़गपुर बाईपास जोटा सेपटू आस कटकड़ू गाड़ी और एपट को जाऊँ कोलकाता रोड।